ସାଙ୍ଗମାନେ, ମୁଁ ଆଜି ଗୋଟେ ନାମ ନେଇଛି। ମୁଁ ବର୍ତ୍ତମାନ ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ, ବର୍ତ୍ତମାନ ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ ଆସି ଅପେକ୍ଷା କରିଛି। ଜଣେ ଝିଅ ମୋତେ ଡାକିଥିଲା ଯେ ଆସ, ବୁଲିବାକୁ ଯିବା କଟକ ଚଣ୍ଡୀ ଆଉ ସାନ ଘାଗରା, ବଡ଼ ଘାଗରା। ମୁଁ ଆସି ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଛି। କିନ୍ତୁ ସେ ଝିଅଟି ମୋତେ ଆଗେ ରିଚାର୍ଜ କରିବାକୁ କହିଥିଲା। ରିଚାର୍ଜ କରିଦେଲି ତା'ର। 299 କହୁଥିଲା। 299 ବଦଳରେ ପରେ କହିଲା 3 ମାସ ପାଇଁ କରିଦିଅ। 3 ମାସ ପାଇଁ କରିଦେଲି ମୁଁ। 3 ମାସର 899 ଟଙ୍କା କରିଦେଲି। ମୋତେ ଆସିକି ବସ୍ ଷ୍ଟାଣ୍ଡରେ କହିଲେ, ଆସ ବରମୁଣ୍ଡା ବସ୍ ଷ୍ଟାଣ୍ଡ ପାଖକୁ। ମୁଁ ଆସିଲି। ବସ୍ ଷ୍ଟାଣ୍ଡ ପାଖେ ଆସି ରହିଲା ପରେ ମୋତେ କହିଲା ଯାଉଛି। ଏମିତି ସମୟ ଗଡ଼େଇ ଚାଲିଲା। ତା 2 ଘଣ୍ଟା ପରେ ଯାଇ ଦେଖିଲା ବେଳକୁ ବ୍ଲକ୍ କରିଦେଲା ମୋତେ। ଆଉ ଏମିତି ମୁଁ ନାମ ନେଲି ଯେ ମୋ ଜୀବନରେ ମୁଁ ଏମିତି ଏଇଟା ପ୍ରଥମ। କିନ୍ତୁ ଆପଣମାନେ ମୋଟେ ବି ଏମିତି କାମ କେବେ କରିବେନି। ଫେସବୁକ୍ ଜାଲରେ କେବେ ପଡ଼ିବେନି, ସାଙ୍ଗମାନଙ୍କୁ ମୁଁ ଅନୁରୋଧ କରୁଛି। ବର୍ତ୍ତମାନ ଫେସବୁକ୍ ଜାଲରେ ପଡ଼ିକି ମୁଁ ଆଜି ହଟହଟା ହେଇଛି। ଆଉ ବର୍ତ୍ତମାନ ମୁଁ ପୁରୀ ଫେରିଯାଉଛି। ଆଉ ଆପଣମାନଙ୍କୁ ମନେ ରଖିବେ, ଏଭଳି କାମ କେବେ କରିବେନି। ରହୁଛି, ଜୟ ଜଗନ୍ନାଥ।